ପଦମପୁରରେ ଶିବା ତାର ଦାଦା ନାନୀ ସାଙ୍ଗେ ରହୁଥିଲା। ନାନୀ ସବୁବେଳେ କହୁଥାଏ, "ମୁଁ ଶିବାକୁ ବହୁତ ପଢ଼ାଇବି।" ତାପରେ ଶିବା କହିଲା, "ମୁଁ ସ୍କୁଲ ଯାଉଛି।" "ଠିକ୍ ଅଛି, ତୁ ଭଲରେ ଯିବୁ।" ସନ୍ଧ୍ୟାରେ ଯେତେବେଳେ ଶିବା ଘରକୁ ଆସିଲା, ତାର ନାନୀକୁ କହିଲା, "ଏ ନିଅ ମୋ ସ୍କୁଲ ବ୍ୟାଗ୍ ନାନୀ, ମୁଁ ବାହାରକୁ ଖେଳିବାକୁ ଯାଉଛି।" ତାର ନାନୀ କହିଲା, "ଆରେ ଶିବା ଭାଇ, ତୋ ଡ୍ରେସଟା ବଦଲେଇ ଦେ, ଖାନା ଖାଇଦେ, ତାପରେ ଖେଳିବାକୁ ଯିବୁ।" "ହଁ ନାନୀ।" ଶିବା ଖାନା ଖାଇକି ଖେଳିବାକୁ ଗଲା। ଶିବାର ଏ ନିତିଦିନିଆ ଅଭ୍ୟାସ ଥିଲା। ଦିନେ ଶିବା ନିଜ ସାଙ୍ଗମାନଙ୍କ ସହ ବାହାରେ ଖେଳୁଥିଲା। ସେତେବେଳେ ଗୋଟିଏ ସାପ ଆସିଲା। ଶିବା କିଛି ନ ଭାବି ସାପକୁ ଘଉଡ଼ାଇବା ପାଇଁ ଚେଷ୍ଟା କଲା ତ ସେ ସାପ ଶିବାର ଗୋଡ଼ରେ କାମୁଡ଼ି ଦେଲା। ଶିବା ତୁରନ୍ତ ତାର ନାନୀକୁ ଡାକି ଆଣିଲା। ତାପରେ ଶିବାର ନାନୀ କହୁଛି, "ଏ ଶିବା ଭାଇ, ତୁ କ'ଣ କଲୁ? ଆରେ କିଏ ଅଛ? ଆସ, ଶିବାକୁ ସାପ କାମୁଡ଼ି ଦେଇଛି। କେହି ତ ବଞ୍ଚାଅ ମୋ ଭାଇକୁ। ଶିବା, ଶିବା ଭାଇ, ତୋର କିଛି ହେବନି। ତୁ ବିଚଳିତ ହୁଅ ନା, ମୁଁ ହସ୍ପିଟାଲକୁ ନେବି।" ହସ୍ପିଟାଲ ନେବା ସମୟରେ ରାସ୍ତାରେ ଶିବା ମୃତ୍ୟୁ ହୋଇଗଲା। ତ ଶିବାର ନାନୀ ବହୁତ କାନ୍ଦିଲା, "ଶିବା ଭାଇ, ଶିବା ଭାଇ, ତୁ କୁଆଡ଼େ ଗଲୁ? ତୁ ଫେରିଆ ମୁଁ।" ଏହିପରି ଶିବା ତାର ନିଜ ସାଙ୍ଗମାନଙ୍କ ଜୀବନ ରକ୍ଷା କରିବା ପାଇଁ ନିଜକୁ ବଳି ଦେଲା।